ଲୁଟେରାଙ୍କ ନଜର ଏବେ ମନ୍ଦିର ଉପରେ। ଗତ 3 ଦିନ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ କମାରଡିହା ଏବଂ ତୋଟାପଡ଼ା ଅଞ୍ଚଳର 5ଟି ମନ୍ଦିରରୁ ଲକ୍ଷାଧିକ ଟଙ୍କା ଓ ସୁନାଗହଣା ଚୋରମାନେ ଚୋରି କରି ନେଇଥିବାର ଜଣାପଡ଼ିଛି। ଗତ ଶନିବାର ରାତିରେ କମାରଡିହା ରଥ ପଡ଼ିଆ ନିକଟରେ ଥିବା ହନୁମାନ ମନ୍ଦିରର ଗ୍ରିଲ୍ ଭାଙ୍ଗି ମନ୍ଦିରରେ ଥିବା ପୂଜା ସାମଗ୍ରୀ ସମେତ ପ୍ରାୟ 20,000 ଟଙ୍କାର ସୁନା ରୂପା ଗହଣା ଚୋରି କରି ନେଇଯାଇଥିଲେ। ସେହି ରାତିରେ ଉକ୍ତ ଗ୍ରାମର ରାଧାଶ୍ୟାମ ପଣ୍ଡାଙ୍କ ଘରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିରର ତାଲା ଭାଙ୍ଗି ଆନୁମାନିକ 1,50,000 ଟଙ୍କାର ଅଳଙ୍କାର ଚୋରି କରି ନେଇଥିଲେ। ସକାଳେ ଚୋରି ହୋଇଥିବା ଜଣାପଡ଼ିଥିବା ପରେ କମାରଡିହା ଅଞ୍ଚଳର କିଛି ଲୋକେ ବସ୍ତା ରେଲ ଷ୍ଟେସନ ସଂରକ୍ଷିତ ପଟା ଜଙ୍ଗଲରେ ରହୁଥିବା ବାରବୁଲା ଲୋକଙ୍କୁ ସନ୍ଦେହ କରି ପଚରାଉଚରା କରିବା ପରେ ସେମାନଙ୍କ ନିକଟରୁ କିଛି ଚୋରି ସାମଗ୍ରୀ ଉଦ୍ଧାର କରାଯାଇଥିଲା। ଘଟଣା ପ୍ରଘଟ ହେବା ପରେ ବସ୍ତା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାରେ ଜଡ଼ିତ ଥିବା କିଛି ଲୋକଙ୍କୁ ମଧ୍ୟ ଗିରଫ କରିଥିଲା। ଏହି ଘଟଣା ଘଟିବାର 2 ଦିନ ନ ଜାଣୁ ଗତକାଲି ରାତିରେ ତୋଟାପଡ଼ା ପଞ୍ଚାୟତର ପାଇକସାହିଠାରେ ଥିବା ମା ସନ୍ତୋଷୀ ଶ୍ରୀ ଚୈତନ୍ୟ ଦେବ ଏବଂ ମା ତାରିଣୀଙ୍କ ମନ୍ଦିରରୁ ପ୍ରାୟ 5 ଲକ୍ଷ ଟଙ୍କାର ସାମଗ୍ରୀ ଓ ସୁନାଗହଣା ଚୋରି ହୋଇଥିବାର ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଥିବା ବେଳେ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଖବର ପାଇ ବେତନଟି ଉପଖଣ୍ଡ ପୋଲିସ ଅଧିକାରୀ ଗୋବିନ୍ଦ ସେଠୀ, ଥାନା IIC ରେଣୁବାଳା ସାହୁ ସଦଳ ବେଳେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସମ୍ପ୍ରତି ବିହାର ରାଜ୍ୟରୁ ରାସଗୋବିନ୍ଦପୁର ଅଞ୍ଚଳକୁ ବାରଦୁଲାଙ୍କ ସମେତ ଫେରିବାଲା ତଥା କାମ କରିବା ପାଇଁ ଆସି ଏଠାରେ ନାନା ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିଲେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସନ୍ଦିଗ୍ଧ ବ୍ୟକ୍ତିଙ୍କ ସମ୍ପର୍କରେ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।